ଏବଂ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ରାକା। ରାକା ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ଦଳୀୟ ସ୍କୋର 42। ଏବଂ ତୃତୀୟ ୱିକେଟର ପତନ 42 ରନରେ। ଏବଂ ଷଷ୍ଠ ଓଭର ଚାଲୁ ରହିଛି। ତାଙ୍କ ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ ରାକା। ରାକା ବାମହାତୀ ବ୍ୟାଟ୍ସମ୍ୟାନ। ଏ ବଲଟିକୁ ଧୀର ଭାବରେ ଖେଳିଥିଲେ କିନ୍ତୁ ନିଜରିକୁ ବଲଟି କ୍ୟାରି କରିଥିଲେ। କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ସେ 42 ସ୍ଥଗିତ। ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ବର୍ତ୍ତମାନ ରାକାଙ୍କ ଉପରେ ଟିମ୍ର। ରାକା ଜଣେ ବହୁ ଉଚ୍ଚ ପ୍ରଶଂସିତ ବ୍ୟାଟ୍ସମ୍ୟାନ। ତାଙ୍କ ସାମ୍ନାରେ ଦକ୍ଷ ବୋଲର ରିଙ୍କୁ ଏ ବଲଟି ଘୁରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବଲଟି ଠିକ ସେ ବୁଝିଦେଲେ। ଓଭର ପରିସମାପ୍ତି। ତ ପହଞ୍ଚିଲା 45 ରନରେ। ସପ୍ତମ ଓଭର ଚାଲୁ ରହିଛି। ଆଉ ମାତ୍ର 8 ଓଭର ଖେଳ ବାକି ରହିଛି। ଆଜିର ମ୍ୟାଚ 15 ଓଭର ବିଶିଷ୍ଟ। ରାକା ଭର୍ସେସ ଗୁଡୁ। ଦେଖିବାକୁ ଦର୍ଶକ ମାନେ ଚାହୁଁଛନ୍ତି ରାକାଙ୍କ ବ୍ୟାଟରେ ବିସ୍ଫୋରକ ଛକା, କିନ୍ତୁ ବଲଟି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି ରାକା। ଗୁଡୁ ଜଣେ ଛୋଟ ବୋଲର ହେଲେ ମଧ୍ୟ ତାଙ୍କ ବୋଲିଂ ନମୁନା ବହୁତ ଉଚ୍ଚ କୋଟି ଜଣା ପଡୁଛି। ତାଙ୍କ ସାମ୍ନା ଦକ୍ଷ ବ୍ୟାଟ୍ସମ୍ୟାନ ରାକା। ଏ ବଲଟି ଦଳ ପହଞ୍ଚିଲା 51 ରନରେ। ଏ ବଲଟି ଅଫ୍ ବାହାରିଥିଲା। ୱାଇଡ୍ ନିର୍ଦ୍ଦେଶ। ଦଳ ପହଞ୍ଚିଲା 52। ଛକା ପରେ ଛକା ବାଚାରୁଛନ୍ତି। କ୍ୟାଚ୍ ଥିଲା କିନ୍ତୁ ସାମାନ୍ୟ ତ୍ରୁଟି ଦେଖିବାକୁ ମିଳିଛି ଫିଲ୍ଡରଙ୍କ ଦ୍ୱାରା। ଚେଷ୍ଟା କରିଥିଲେ କିନ୍ତୁ ବଲଟି ବହୁତ ତ୍ରୁଟି ଦେଖିବାକୁ ମିଳିଛି ଫିଲ୍ଡର ଦ୍ୱାରା। ରାକା 1 ରନ୍ ଚଉରାଇ ଯାଇଛନ୍ତି। ତ ପହଞ୍ଚିଲେ 13 ରନରେ। ଦଳକୁ ପହଞ୍ଚିଲେ 55ରେ। ଅଷ୍ଟମ ଓଭର ଚାଲୁ ରହିଛି। ଏ ବଲଟି ଘୁରେଇ ମାରିଥିଲେ ସ୍କୋର ଲେଗ ଅଞ୍ଚଳକୁ। ଛକା। ଯାଉ ଦର୍ଶକ ଯୋଉ ଆଶା କରିଥିଲେ ରାକାଙ୍କ ବ୍ୟାଟରୁ ଛକା ଚୌକା ଦେଖିବା ପାଇଁ, ରାକା ପ୍ରତି ଓଭରରେ ଗୋଟେ ଗୋଟେ ଛକା ମାରି ଚାଲିଛନ୍ତି ଆଗକୁ। ଦଳକୁ ପହଞ୍ଚେଇଲେ ଏଥିରେ 2 ରନ୍ ସଂଯୁକ୍ତ ହେଇଛି 2 ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା। ଦଳ ପହଞ୍ଚିଲା 63 ରନରେ। ଯାଉ ରାକା ଜଣା ଆଜି ତାଙ୍କର ଖେଳର ନମୁନା ଦେଖାଉଛନ୍ତି। ବଲ୍ ଆସୁଛନ୍ତି ତାଙ୍କ ସାମ୍ନାରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ରାକା। ରିଙ୍କୁ ରାକା ଏ ବଲଟି ଘୁରେଇ ମାରିଥିଲେ। ଭାଇ ବଲଟି ପୁରା 250 ମିଟର ଉପରେ ଥିଲା, କିନ୍ତୁ କେତେ ଲମ୍ବା ହବ ଆମେ କହିପାରିବୁନି। ବଲଟି ଯେହେତୁ ଆମ ଆଖିକି ଆଉ ଦେଖାଗଲାନି। ବିସ୍ଫୋରକ ଛକା ଦେଖିବାକୁ ମିଳିଛି ରାକାଙ୍କ ବ୍ୟାଟରୁ। 8 ଓଭର ଚାଲୁ ରହିଛି। ଚାରିଆଡେ 57 ମିଟର। ତମର ତ ପିଚ୍ ବାହାର ହେଇଗଲା 57 ମାପ ଲାଗେ। ଆମେ ମାପୁଛୁ ଏଠି ଯାଉନ ଆଉ। ଲଙ୍ଗନ ଚଳ 4 ରନ୍ ସଂଗୃତ ହେଇଛି ରାକାଙ୍କ ବ୍ୟାଟରୁ। ରାକା କୌଣସି ସିଙ୍ଗଲ ରନ୍ ନବା ପାଇଁ ଚାହୁଁନାହାନ୍ତି। ପ୍ରତି ବଲକୁ ଛକା ଚୌକା ପରିଣତ କରୁଛନ୍ତି। ଦଳୀୟ ସ୍କୋର 73। 8 ଓଭର ଚାଲୁ ରହିଛି। ଏଇଭଳି ଚେଷ୍ଟା କରିଥିଲେ କିନ୍ତୁ ବାରମ୍ବାର ବିଫଳ ହୋଇଥିଲେ ରାକା।
सामने थोड़ी लेग बाय जाओ दुर्दश बैट्समैन राका सामने गुरु दलिया स्कोर 80 गुरु दो दुटी आसले बॉल देखो मारले किंतु बॉल घुरे मारते का गोल लंघन रेखा हनुमान मार्का छक्का जाओ छक्का पर छक्कार क्वालिटी देखा राका जाओ प्रथम दिवस रे चित्ताकर्षक छक्का देखा मिलूँ ऑल टीम तरफ स्टार बन आज बर्तमान राका बॉल घुरे मारते बॉल कैच रखे दो जाओ बॉलर आलोक आलोक को सामना करेंगे दुर्दश बैट्समैन राका राका टू आलोक आलोक सामना करेंगे राका राका बोलते गोल मारते लंघन विस्फोरक छक्का जाओ आम भी कहीचु राका जे कौन सिंगल रन हवा राजी नुहति बहुत उच्चकोटर आशा छक्का मारी चलती दल को दल दल पहुंचला 97 रन रे राकांकर व्यक्तिगत स्कोर 15 बॉल रु 39 रन संगृत होती अर्ध शतकर द्वार देश राका वर्तमान आउ मात्र 11 रन कले अर्ध शतक पूर्ण करेंगे राका आलोक टोली आसुंदी राउंड विकेट बॉल को घुरे मात्र बॉल हनुमान मार्का छक्का राका पहुंचले 45 आउ मात्र 5 रन पछरे अच्छा राका अर्धशतक पूर्ण करने जाओ राका दलिया पहुंचला 103 रन रे ये बॉल बताओ बहुत बॉल नहीं आलोक ये बॉल चेष्टा करते राका किंतु बॉल टी लेग स्टिप बाटला अंतर नायक वाइड निर्देश दल पहुंचला 108 रन रे परत बॉल नहीं आलोक ये बॉल गोले मारते स्क्वायर लेग अंचल को गुटरिया पूर्व एक रन संगृत होती राका बैट रो राका पहुंचले बोलर ना कहतु बापुनी बापुनी कुटर यहाँ द्वितीय ओवर दायित्व प्रथम बॉल नहीं आसुंच बापुनी सामने अपराजित बैट्समैन राका जे अर्धशतक द्वार बर्तमान राका देखा जाओ अर्धशतक पूर्ण करने छक्का कि चौका साहाଯ୍य लुटुंट राका ये बॉल घुरे मारते बॉल बैट्समैन ना कहतु हापी जाओ बर्तमान पिच रे हापी एवं राका प्रस्तुत 112 रन बर्तमान स्ट्राइक ने राका बोलर्स ने सूर्य जाओ सूर्य प्रथम बॉल चेष्टा करते किंतु सूर्य जानी को नो बॉल फ्रीट
ଯାହା ଅମ୍ପାୟାର ନାୟକ ଦ୍ୱାରା ଏ ବଲଟି नो बॉल फ्रीट ଅଛି ଯାହା ସାମ୍ନାରେ ଦୁର୍ଦ୍ଦଶ ଅପରାଧ ବ୍ୟାଟ୍ସମ୍ୟାନ ରାକା ଯାହା ମାତ୍ର ଆଉ 1 ରନ କଲେ ଅଧତକ ପୂର୍ଣ୍ଣ କରିବେ ଏ ବଲଟିକୁ ମାରିବା ଚେଷ୍ଟା କରିଥିଲେ କିନ୍ତୁ ସ୍ଲିପ ରନର ସୁଯୋଗ ଥିଲା କିନ୍ତୁ ସାମାନ୍ୟ ତ୍ରୁଟି ଦେଖିବାକୁ ମିଳିଛି ଫିଲ୍ଡର ଦ୍ୱାରା ରାକା ଯାଇକି ଧୈର୍ଯ୍ୟର ସହ ଏପର୍ଯ୍ୟନ୍ତ 49 ରନ ସଂଗ୍ରହ କରିଛନ୍ତି ଏ 49 ରନରେ ତାଙ୍କର ବହୁମୂଲ୍ୟ ଏ ବଲ୍ ଟିକେ ଧୀରେ ଭାବରେ ଖେଳିଥିଲେ କିନ୍ତୁ ଏଥର ସଂଗୃତ ହେଇଛି ରାକାଙ୍କର ଆଦାୟ ଅର୍ଦ୍ଧତକ ପୂର୍ଣ୍ଣ କରିଛନ୍ତି ଆଜି ରାକା ଏବଂ ଦର୍ଶକଙ୍କ ଦ୍ୱାରା ତାକୁ ସ୍ୱାଗତ କରାଯାଉଛି।